ହ୍ୟାଲୋ ଭାଇ ଭଉଣୀ ମାନେ କେମିତି ଅଛ ସବୁ? ଆଇ ହୋପ୍ ସମସ୍ତେ ଭଲରେ ଥିବ। ମୁଁ ଆଜି କ'ଣ କହୁଛି, ଫାର୍ଷ୍ଟ ଟାଇମ୍ ମୁଁ ରାଇଡ଼୍ରେ ଯାଉଛି ନିଜେ ଏକଲା, ନାଇଁ ଦୁଇ ଜଣ ଯାଉଛୁ ଆମେ। ଆଉ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ଇଣ୍ଟ୍ରୋଟେ ହଉ। ରାଇଡ଼୍ ଯାଉଛି ବଟ୍ ମୋତେ ଜଣା ନାହିଁ, ମୁଁ ମୋର ଲାଇସେନ୍ସ ଆଉ ଯେତିକି ସବୁ ପେପର୍ସ ସବୁ ନେଇକି ଯାଉଛି, ପାଣି ବୋଟଲ୍ ଏକ୍ସଟ୍ରା ନେଇକି ଯାଉଛି। ତ ଚାଲ ରାଇଡ଼୍ରେ ଦେଖା ହେବା ଡାରେ। ଆଉ ମୁଁ ଏଇଟା କହୁଛି, 6ଟାରେ ଆମେ ରାଇଡ଼୍ ଷ୍ଟାର୍ଟ କରିବୁ, 8ଟାରେ ରିଟର୍ନ ହେବୁ। ସୁନ୍ଦରଗଡ଼ର ଯେଉଁ ଟୁଲ୍ ଗେଟ୍ ଅଛି, ଟୁଲ୍ ଗେଟ୍ରୁ ବି ଆମେ ରିଟର୍ନ ହେବୁ। ଆଉ ମୁଁ ସ୍ମଲ୍ ରାଇଡ଼୍ କରୁଛି କମ୍ପେନ, ମୋତେ ବେଶୀ କିଛି ବେସିକାଲି ମୋତେ କିଛି ଜଣା ନାହିଁ। ଆଉ ମୁଁ ଷ୍ଟାର୍ଟିଂ କରୁଛି, ତ ସ୍ମଲ୍ ରାଇଡ଼୍ ଷ୍ଟାର୍ଟ କଲେ ବେଟର୍ ହେବ। ଆଇ ହୋପ୍ ମୁଁ ସ୍ମଲ୍ ରାଇଡ଼୍ରୁ ଷ୍ଟାର୍ଟ କରୁଛି ହେଲେ ବେଟର୍ ହେବ। ଯଦି ଟିକେ କମେଣ୍ଟ ସେକ୍ସନ୍ରେ ବତାଅ କି କ'ଣଟା ଭଲ ହେଉଛି କ'ଣଟା ଭଲ ନାହିଁ। ଆଉ ନେକ୍ସଟ ରାଇଡ଼୍କୁ ମୁଁ ଟିକେ ଟ୍ରାଏ କରିବି, ଟିକେ ବେଶୀ ଦୂର ନାହିଁ, ମାନେ ଯେମିତି ଗୋଟେ ଦିନରେ ରିଟର୍ନ ବ୍ୟାକ୍ ହେବ ସେମିତି ଟାଇପ୍ର ରାଇଡ଼୍ କରିବି, ସେଇଟା ହିଁ ଭାବିକି। ରାଇଡ଼ିଂ ବେଳକୁ ମୁଁ ତ ଭିଡ଼ିଓ ନେଇପାରିଲିନି, କ'ଣ ପାଇଁକି ଗୋପ୍ରୋ ଲଗେଇନି, ଗୋପ୍ରୋ କିଣିଲା ପରେ ହିଁ ସବୁକିଛି କରିବି। ଆଉ ଆମକୁ ହାର୍ଡ଼ଲି 30 ମିନିଟ୍ସ ଲାଗିଲା ଜଷ୍ଟ ପହଞ୍ଚିବା ପାଇଁ ଟୁଲ୍ ଗେଟ୍। ଆଉ ମୋତେ ଲାଗିଲା ଘଣ୍ଟେ ଲାଗିବ, ବଟ୍ ଟୁଲ୍ ଗେଟ୍ସ ପହଞ୍ଚିବା ପାଇଁ 30 ମିନିଟ୍ସ ଲାଗିଲା। ଆଉ ଆମେ ଆସିକି ଏଇଠି ରେଷ୍ଟ କରୁଛୁ, ଦେନ୍ ଆଉ 5 ୟା 10 ମିନିଟ୍ସ ପରେ ଏଇଠୁ ବାହାରିଯିବୁ, 7:30 ବେଳକୁ ଘରକୁ ପହଞ୍ଚିବୁ ଆଇ ହୋପ୍। ଆମ ରାଇଡ଼୍ଟା କେମିତି ଲାଗିଲା? ଆସିକି ଗରମ ହାତରେ ଧୋଇ ହେଲାଣି, ଗରମ ପାଣିରେ ଧୋଇଲୁ ହଉ। ଚାଲ ମୁଁ ଘରକୁ ଯାଇକି ତମ ସହିତ ଅମନ, ଆମେ ଇଡ଼୍ଲି ଖାଇବା ପାଇଁ ଆସୁଛୁ। ଏତେ ଦୂର ଆସି ଇଡ଼୍ଲି ଖାଇବି, ମୁଁ ତ ଡାଏଟ୍ ଅଛି, ମୁଁ ତ କିଛି ଖାଇବିନି, କିଏ ଇଡ଼୍ଲି ଖାଇଦେଉଛୁ? ଇଡ଼୍ଲି ଖାଇଦେଉଛୁ, ବଟା ଅଛି ଖାଇଦେବି। ଏବେ ଆମେ ବାହାରିବୁ, ଆକ୍ଚୁଆଲି ପ୍ଲାନ୍ ଥିଲା 7ଟାରେ ବାହାରିବା, ବଟ୍ ଭୋକ ଲାଗିଲା ତାଙ୍କୁ, ଅମନକୁ ଭୋକ ଲାଗିଲା ତ ସେ ତା'ର ଖାଇଲା। ଏବେ ଆମେ ବାହାରିଯିବୁ 7:30, 8ଟା ଭିତରେ ଆମକୁ ପହଞ୍ଚିବେ ଯେମିତି ହେଲେ ବି। ସୋ ଏଇ ହବ 8ଟା ଭିତରେ ଆମେ ପହଞ୍ଚିବୁ ଯେତେ ଶୀଘ୍ର ହଉ। ସୋ ପହଞ୍ଚିକି ତମ ସହିତ କଥା ହେବୁ।
କେମ୍ ଲାଗିଲା ଅମନ ଫାଷ୍ଟ ଟ୍ରାଏ ଓପି ଓପି ଠିକ୍ ଲାଗିଲା ନା ମସ୍ତ ଫାଉଣ୍ଡର ପୁରା ପୁରା ବିୟୁଟି କି ପେନ୍ ଚେନ୍ ହଉଛି ନା ଫାଉଣ୍ଡର ଲାଗୁଥିଲା ଓପି ନ ହବନି ଆଚ୍ଛା ଏବେ ତ ଘରେ ପହଞ୍ଚି ଗଲୁ ଏବେ ଯିବା ଘର ଭିତରକୁ ଘରେ ପହଞ୍ଚିକି ଆମେ ଜଷ୍ଟ ବସି ସାରିଲୁଣି ଫ୍ରେଶ୍ ହେଇଗଲିଣି ଆଉ ଆଜି ମୁଁ ଯେତେବେଳେ ବାହାରିଲି ମାନେ ଇନ୍ ଦି ସେନ୍ସ ଯେତେବେଳେ ଆମେ ରାଇଡ଼ିଂ ଷ୍ଟାର୍ଟ କଲୁ ଛଅଟା ବେଳେ ରାଇଡ଼ିଂ ଷ୍ଟାର୍ଟ କଲୁ କିନ୍ତୁ ମୁଁ ପାଞ୍ଚଟାରୁ ରେଡ଼ି ହେଇଯାଇଥିଲି ଛଅଟା ବେଳୁ ଆମେ ରାଇଡ଼ିଂ ଷ୍ଟାର୍ଟ କଲୁ ଅମନ ଆସିଲା ଘରକୁ ସେ ତା ସାଇକେଲ ରଖିଲା ତା'ପରେ ଆମେ ଯେ ଗଲୁ ଆଉ ଆମେ ବାହାରିଲା ବେଳକୁ 6 ଡିଗ୍ରୀ ଥିଲା ମାନେ କ'ଣ କହିବି ବେଶୀ ଥଣ୍ଡା ନଥିଲା ଥଣ୍ଡା ବି ଥିଲା ବେଶୀ ଥଣ୍ଡା ବି ନଥିଲା ସେମିତି ଟାଇପ୍ର ମୁଁ ଆମେ ଫିଟିଂ ହେଇକି ବାହାରୁଥିଲୁ ଯେଉଁଟାକି ଥଣ୍ଡା ନ ହଉ ବୋଲି ଆଉ ଭଲ ଲାଗିଲା ରାଇଡ଼୍ରେ ଗଲାବେଳକୁ ଗଲାବେଳକୁ ତ ମୁଁ କିଛି ବନେଇଲିନି କିନ୍ତୁ ଆସିଲା ବେଳକୁ ଟିକିଏ ଯାହା ବ୍ଲଗ୍ ଦେଖିଲେ ଆପଣ ସେ ଯେତିକି ଦେଇଥିଲେ ସେତିକି ବନେଇଛି ଆଉ କ'ଣ କହିବି ଆଜି ଭିଡ଼ିଓଟା ଯଦି ମୁଁ ଏଇଟା ମୋର ଫାର୍ଷ୍ଟ ମୋଟୋ ବ୍ଲଗ୍ ଯେଉଁଟାକି ମୁଁ ଲାଇଫ୍ରେ କେବେ ବି ବନେଇନି ଆଜି ଫାର୍ଷ୍ଟରୁ ଷ୍ଟାର୍ଟିଂ କରୁଛି ଆଉ ଏଭ୍ରି ସନ୍ଡେ ଯିବି ବୋଲି ମୋ ପ୍ଲାନିଂ ଅଛି ତ ମୁଁ ଦେଖୁଛି କ'ଣ ହେଉଛି କ'ଣ ନାହିଁ ଏଭ୍ରି ସନ୍ଡେ ଯିବି କି ନ ଯିବି ସେଇଟା ବି ଗୋଟେ ଡାଉଟ୍ ଅଛି କମେଇକି ସବୁଦିନ ତ ସବୁ ସନ୍ଡେ ତ ସେମ୍ ନଥିବ ସେଥିପାଇଁ ଏଭ୍ରି ଡେ ଇଜ୍ ନର୍ମାଲ୍ ଡେ ମୁଁ ସମସ୍ତଙ୍କୁ ଏଇଟା ପ୍ରିଫର କରିକି ସମସ୍ତେ ଏଇଟା ଥିଙ୍କିଂ ନେଇକି ସବୁ କରନ୍ତୁ ଆଉ ଠିକ୍ ଅଛି ଆଜିର ଭିଡ଼ିଓ ଏତିକି ଥାଉ ଭଲ ଲାଗିଥିବ ଯଦି କମେଣ୍ଟ ସେକ୍ସନ୍ରେ ବତାଅ ଆଉ ଜଲ୍ଦି ଜଲ୍ଦି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର ନ୍ୟୁ ଫ୍ୟାମିଲି ଜଏନ୍ କରିବା ପାଇଁ ଟିଲ୍ ଦେନ୍ ବାଏ ବାଏ।